ମୋ ନାଁ କିଶୋର ବେହେରା। ମୁଁ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟିର ସାଧାରଣ ସମ୍ପାଦକ, ଏ ଯେଉଁ ଆମର କଟକ ମା କଟକ ଚଣ୍ଡୀ ସୁରକ୍ଷା କମିଟିର ମେମ୍ବର। ଆଜ୍ଞା, ସାମ୍ବାଦିକ ସମ୍ମିଳନୀ ଆମେ ଏଇଥିପାଇଁ କରିଚାଲିଛୁ କଲୁ, ଯେହେତୁ ଦେଖନ୍ତୁ ଆଜିକି 3 ବର୍ଷ ହେବାକୁ ଗଲାଣି, ମା କଟକ ଚଣ୍ଡୀ ମନ୍ଦିର କାମ ଆଜି ଯାକେ ହେଲାନି। ଆପଣ ଦେଖନ୍ତୁ, ଏଇ ମନ୍ଦିର ଯେତେବେଳେ ଆମର ଗଲା, ସରକାର ଯେତେବେଳେ ଆମର 70 କୋଟି ଟଙ୍କା ଡିକ୍ଲେୟାର କଲେ, ସେଥିରେ ପୁରୀ ମନ୍ଦିର ଆଉ ଆମର ସମ୍ବଲେଶ୍ୱରୀ, ତାରାତାରିଣୀ ସବୁ ହେଲା, ସେ ସବୁ ସରିଲାଣି। ଏଠି ଆମର ଏଠି ଅଭିଯାକେ ମାନେ ହେବାର ନାହିଁ ନା, ଏଠି କେହି ବୁଝିବାକୁ କେହି ବାପା ମା' ନାହାନ୍ତି। ଏଠି ବାଧ୍ୟ ହେଲୁ ଆମେ ସାମ୍ବାଦିକ ଭାଇମାନଙ୍କୁ ଡକେଇକିନା ଆପଣମାନଙ୍କ ଜରିଆରେ ସରକାରକୁ ଅନୁରୋଧ କରିବୁ କି ଯେତେ ଶୀଘ୍ର ଆକୁ ମନ୍ଦିର କାମ କେମିତି ଜଲ୍ଦି ହେବ, ଆଉ ଅଲଗା ଅଲଗା ଯେଉଁ ବିଷୟରେ ସବୁ ଆମେ ଦେଇଛୁ ତାକୁ ଧ୍ୟାନ ମାନେ ଅନୁଧ୍ୟାନ କରନ୍ତୁ, ତାକୁ ତଦନ୍ତ କରନ୍ତୁ। ଆଜ୍ଞା ଶୁଣନ୍ତୁ, ଭର୍ତ୍ତୃହରି ମହତାବ ଯେଉଁ ଆମର MP ଅଛନ୍ତି, ସେ ଯେଉଁ ତାଙ୍କର ସରକାର ନୂଆ ସରକାର ଆସିଲା ପରେ ତ 2 ମାସ ହେବ ସେ ଆସିକି ବୁଲିକି ଯାଇଛନ୍ତି। ତ ବୁଲିକି ଯାଇଛନ୍ତି, କିଛି କ'ଣ କାମ ହେବ? ତ ଆମେ ଦେଖିଲୁ 3 ବର୍ଷ ହେଲା କିଛି କାମ ହେଲାନି, ଏ 2 ମାସରେ କ'ଣ କାମ ହେଇଯିବ? ସେଥିପାଇଁ କି ସରକାର ୟାକୁ ଧ୍ୟାନ ଦିଅନ୍ତୁ। 100% ଦାବି। ଯଦି ସରକାର ନ ଧ୍ୟାନ ନ ଦିଅନ୍ତି, ଆମେ ଆଗାମୀ ଦିନରେ ସେଠି ଧାରଣା ଦେବୁ ମନ୍ଦିର ପାଖରେ। ଦେବାଶିଷ ରାଉତ, ମା କଟକ ଚଣ୍ଡୀ ମନ୍ଦିର ସୁରକ୍ଷା କମିଟି ଆବାହକ। ଦେଖନ୍ତୁ, ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ଆଜକୁ 3 ବର୍ଷ ପୂର୍ବରୁ ପୂର୍ବ ସରକାର ଯେଉଁ ଥିଲେ, ତାଙ୍କ ମାନେ ସରକାର ଗୋଟେ ପ୍ରକଳ୍ପ, ଗୋଟେ ଯୋଜନା ଆରମ୍ଭ କରିଥିଲେ। ସେ ଯୋଜନା ରଖିଥିଲେ ଯେଉଁ ସବୁ ଆମର ରହୁଛି ମୁଖ୍ୟ ମନ୍ଦିର ସବୁ, ସେ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପ, ତା ମଧ୍ୟରେ ଚଣ୍ଡୀ ମନ୍ଦିର ମଧ୍ୟ ଥିଲା ଆମର। ଆଉ ଚଣ୍ଡୀ ମନ୍ଦିର ହେଉଛି ଏହି ପ୍ରକଳ୍ପର ପ୍ରଥମ କାର୍ଯ୍ୟ। ଆଉ ଆପଣ ଦେଖ, 70 କୋଟି ଅନୁଦାନ ଦେଇଥିଲେ ସରକାର। ଆପଣ ଦେଖନ୍ତୁ, ଗୋଟେ ଦୁଃଖର ବିଷୟ, ଆଜି ଏଇ ମନ୍ଦିର କାମ ପ୍ରଥମେ ଆରମ୍ଭ ହୋଇଥିଲା, ତାପରେ ଅନ୍ୟ ମନ୍ଦିର, ବଡ଼ ବଡ଼ ମନ୍ଦିର, ପୁରୀ ସ୍ଥିତ ଆମର ଜଗନ୍ନାଥ ମନ୍ଦିର ଯେଉଁ ପ୍ରକଳ୍ପ ଯେଉଁ ଥିଲା ପରିକ୍ରମା ଯୋଜନା, ସିଏ ସରିଗଲା, ସମଲେଶ୍ୱରୀ ମାଆଙ୍କର ସରିଗଲା, ତାରାତାରିଣୀ ମନ୍ଦିର କମ୍ପ୍ଲିଟ୍ ହେଇଗଲା। ମାତ୍ର 3 ବର୍ଷ ପୁରିଲାଣି, ମାଆଙ୍କର ମନ୍ଦିରର 30% କାମ ବର୍ତ୍ତମାନ ସରିନାହିଁ। ଏବଂ ତା ସହିତ ଏ ଯେଉଁ ପ୍ରକଳ୍ପର ରହୁଛି, ଯେଉଁ ରିପୋର୍ଟଟା ଆମର ସାର୍ବଜନୀନ କରାଯାଏ, ଏକ ଫଳକ ମରାଯାଏ, ଆପଣ ଚଣ୍ଡୀ ମନ୍ଦିର ଯାଆନ୍ତୁ, ଦେଖିବେ କିଛି ଫଳକ ନାହିଁ ସେଠାରେ। ଆମେ ନିଶ୍ଚିନ୍ତ ଭାବେ ଦାୟୀ କରିବୁ ଯିଏ ଦାୟିତ୍ୱରେ ଥିଲେ, ପୂର୍ବ ସରକାରକୁ ଦାୟୀ କରିବୁ, ଏବଂ ଯେଉଁ ଦାୟିତ୍ୱ ଦିଆଯାଇଥିଲା OBCC ହେଉ କି ଯେଉଁ ସଂସ୍ଥାକୁ ଏଇ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ କ'ଣ ପାଇଁ ଅଣଦେଖା କରୁଛନ୍ତି ଏବଂ ଅବହେଳା କରୁଛନ୍ତି। ବହୁତ ପ୍ରକାର ବ୍ୟବସ୍ଥା ଅଛି। ଆପଣ ଦେଖନ୍ତୁ, ଏ ମନ୍ଦିର ସମ୍ପ୍ରସାରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ସବୁ ଏ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଜମି ଥିଲା ତାକୁ ସରକାର କିଣିଥିଲେ, କିନ୍ତୁ ଦୁଃଖର ବିଷୟ ସେ ଜମିକୁ ମନ୍ଦିର ସମ୍ପ୍ରସାରଣ କାମରେ ନ ଲଗାଯାଇ ମନ୍ଦିର କର୍ମଚାରୀଙ୍କର ବିଳାସପୂର୍ଣ୍ଣ ଘର ତିଆରି କରାଯାଉଛି। ତା ସହିତ ବର୍ତ୍ତମାନ ବର୍ଷା ଦିନ, ଆପଣ ଦେଖନ୍ତୁ ଆଣ୍ଠୁଏ ଲେଖାଏଁ ପାଣି ମନ୍ଦିର ଭିତରେ ପଶୁଛି, ତା ସହିତ ଫଲ୍ସ ଛାଡ଼ି ଯାଇଛି ଏବଂ ପାଣି ମଧ୍ୟ ପଡ଼ୁଛି ଗର୍ଭଗୃହରେ। ତ ପ୍ରଥମେ କେଉଁ କାର୍ଯ୍ୟ ସରକାର କରିବାର ଥିଲା? ପ୍ରଥମ ଆମର କାର୍ଯ୍ୟ କରିବାର ଥିଲା ମନ୍ଦିରର। ସେ ମନ୍ଦିର କାମ ନ କରି କର୍ମଚାରୀଙ୍କ କାମଟା ଯଦି ସେମାନେ ଆଗ ଭାବି କରିଛନ୍ତି, ଆପଣ ସେଇଥିରୁ ଚିନ୍ତା କରନ୍ତୁ ଏ ମନ୍ଦିରରେ କେତେ ଅବ୍ୟବସ୍ଥା ରହିଛି। ଆହୁରି ଦୋକାନ ଗୃହକୁ ନେଇକି ଅବ୍ୟବସ୍ଥା, 16ଟି ଦୋକାନ ଗୃହ ସରକାର ଭାଙ୍ଗି ଦେଇଥିଲେ ଏବଂ କହିଥିଲେ 3 ବର୍ଷ ଭିତରେ କ୍ଷତିପୂରଣ 1 ଲକ୍ଷ ଟଙ୍କା ସହିତ ସେଇ ଦୋକାନୀମାନଙ୍କୁ ଅନ୍ୟତ୍ର ଦୋକାନ ଘର କରିଦେବେ। ମାତ୍ର ଦୁଃଖ ଆଉ ପରିତାପର ବିଷୟ, ଆଜି 3 ବର୍ଷ ପୁରିଗଲା, ସେ ଦୋକାନୀମାନେ ତାଙ୍କ ଜୀବିକା ହରାଇ ଆଜି ଭୋକ ଉପାସରେ ଜୀବନ ବିତାଉଛନ୍ତି। ଏଇଭଳି ବହୁତ ଅବ୍ୟବସ୍ଥା ରହିଛି। ତା ସହିତ ଆପଣ ଦେଖନ୍ତୁ, ମାଆଙ୍କର ଗୋଟେ କୂଅ ଥିଲା, ମା ମନ୍ଦିର ଯେବେଠାରୁ ସେ କୂଅ ମଧ୍ୟ ସେବେ ଖନନ କରାଯାଇଥିଲା, ଏବଂ ଆମର ପରମ୍ପରା ରହିଛି ସେଇ କୂଅରୁ ଜଳ ଆସି ମା ସ୍ନାନ କରିବେ ଏବଂ ମାଆଙ୍କର ନୀତିକାନ୍ତି ସେଇଥିରେ ହେବ। ମାତ୍ର ଦୁଃଖର ବିଷୟ, ଆପଣ ଦେଖନ୍ତୁ ସେ କୂଅ ଅବିକା ଅପରିଷ୍କାର ଏବଂ ଅଚଳ ହୋଇ ପଡ଼ି ରହିଛି। ମ୍ୟୁନିସିପାଲିଟି ପାଣିରେ ମାଆଙ୍କୁ ପରମ୍ପରା ଭାଙ୍ଗିକି ମାଆଙ୍କୁ ସ୍ନାନ କରାଯାଉଛି। ଆମେ ବର୍ତ୍ତମାନ ସରକାରଙ୍କୁ ନିବେଦନ କରିବୁ ତୁରନ୍ତ ହସ୍ତକ୍ଷେପ କରି, ଏବଂ ଦେବୋତ୍ତର ବିଭାଗକୁ ମଧ୍ୟ ଆମେ ନିବେଦନ କରିବୁ ତୁରନ୍ତ ଏଇ କ୍ଷେତ୍ରରେ ଆପଣ ହସ୍ତକ୍ଷେପ କରନ୍ତୁ, ଏବଂ ଏଇ ଯେଉଁ ମନ୍ଦିର ପରିଚାଳନାର ଅବ୍ୟବସ୍ଥା ରହିଛି ତାକୁ ସେଥିରେ ସୁଧାର ଆଣନ୍ତୁ ଏବଂ ମନ୍ଦିର କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ କରନ୍ତୁ। ଆମେ ସରକାରଙ୍କୁ ସମୟ ଦେବୁ, ଦେବୋତ୍ତର ବିଭାଗକୁ ସମୟ ଦେବୁ। ଯଦି 1 ମାସ ଭିତରେ ସେଭଳି କିଛି ଉନ୍ନତି ଆମେ ଦେଖିବୁ ପରିଲକ୍ଷିତ ହେଉନାହିଁ, ତମେ ବାଧ୍ୟ ହୋଇ ଆମ କମିଟି ତରଫରୁ ସେଠାରେ ଧାରଣାରେ ବସିବୁ।